ଏଇ ସାଢ଼େ ଚାରି କୋଟି ଗଣତନ୍ତ୍ର ଆମ ନବୀନ ବାବୁକୁ ଭଲ ପାଆନ୍ତି। ରାଜରାସ୍ତାରେ ଯୁବପିଢ଼ି, ବର୍ଷାରେ ଭିଜି ଭିଜି ପ୍ରତିବାଦ। ବ୍ୟବସ୍ଥା ବିରୋଧରେ ବିଶୋଦଗାର, ବିଜୁ ପଟ୍ଟନାୟକ ଅଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ, ଯିଏକି ପାଣ୍ଡିଆନ ଥ୍ରୋରେ ଆମକୁ ଶୋଷଣ କରୁଛନ୍ତି ଓଡ଼ିଶାବାସୀଙ୍କୁ। ଭୁବନେଶ୍ୱରରେ ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭ, ବାଲେଶ୍ୱରରେ ଚାକିରି ଆଶାୟୀଙ୍କ ପ୍ରତିବାଦ। ଗୋଟିଏ ଚିତ୍ର ଚାକିରି ନିୟମିତ ପାଇଁ ପ୍ରତିବାଦର, ଆଉ ଅନ୍ୟଟି ନିଯୁକ୍ତି ଠକେଇ ବିରୋଧରେ ହୋହାଲ୍ଲାର। ସରକାରଙ୍କ ପ୍ରତାରଣାର ପ୍ରତିବାଦରେ ରାଜଧାନୀରେ ଗର୍ଜିଥିଲେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଲକ୍ଷ୍ୟ ଥିଲା ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବେ। ସରକାର ଦେଇଥିବା କଥା ରଖିଲେ ନାହିଁ, ବାରମ୍ବାର ଠକିଲେ। ସେଇଥିପାଇଁ ରାଜଧାନୀରେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଜିଦ୍ ଧରିଥିଲେ ଆଉଟସୋର୍ସିଂ କର୍ମଚାରୀ। ସରକାରଙ୍କ 42 ବିଭାଗରେ କାମ କରୁଥିବା ପ୍ରାୟ 80,000 କର୍ମଚାରୀଙ୍କୁ ନିୟମିତ କରିବା ନେଇ 2018 ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନଥିବାରୁ RDC ଅଫିସ ଘେରା ଉପରେ ଭୁବନେଶ୍ୱରରେ ହଲ୍ଲାବୋଲ କରିଥିଲେ ଆଉଟସୋର୍ସିଂ କର୍ମଚାରୀ। ଏମିତି ଗଣଧାରଣା ଚାଲିବ, ବହୁତ ଭରସା କରିଥିଲୁ, ବହୁତ ବିଶ୍ୱାସ କରିଥିଲୁ, ଆମକୁ ବାରମ୍ବାର ପ୍ରତାରଣା କଲେ, ବାରମ୍ବାର ଠକିଲେ, ଚଞ୍ଚକତା କଲେ, ଏଥର ଆଉ ନୁହେଁ। ମନ୍ତ୍ରୀ ପଦରେ ବସାଇଛନ୍ତି, ଏ ଚିତ୍ର ଚାକିରି ଆଶାୟୀଙ୍କ ପ୍ରତିବାଦର। ସରକାରୀ ଚାକିରି ପାଇଁ ବିଭିନ୍ନ ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ଲିକ୍ ବିରୋଧରେ ବାଲେଶ୍ୱରରେ କରିଛନ୍ତି ବିକ୍ଷୋଭ। ସେମାନଙ୍କର ଅଭିଯୋଗ, ଦିନରାତି ପରିଶ୍ରମ କରୁଥିବା ପିଲାଙ୍କ ଆଶାକୁ ଧୂଳିସାତ କରୁଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ। କୋଟି କୋଟି ଟଙ୍କା ନେଇ ପ୍ରଶ୍ନପତ୍ର ବିକୁଥିବା ଜହ୍ଲାଦଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପ୍ରଶ୍ନପତ୍ର ଲିକ୍ ଘଟଣାର CBI ତଦନ୍ତ ଦାବି କରିଥିଲେ ଆଶାୟୀ। ଦଲାଲ ମାନଙ୍କ ଦ୍ୱାରା ଯେଉଁ ହେଉଛି ପ୍ରଶ୍ନପତ୍ର ଲିକ୍ ହେଉଛି, ତା ସେଥିପାଇଁ ଆମେ ଦୀର୍ଘ ଦିନ ଧରି ଅଭିଯୋଗ କରିଥିଲୁ। ଯେଉଁ OSSC ସମ୍ପୃକ୍ତି ଆଉ ଯେଉଁ ସରକାରୀ କର୍ମଚାରୀମାନଙ୍କ ସମ୍ପୃକ୍ତି ରହୁଛି ଏଥିରେ, ସେମାନଙ୍କୁ ଧରାଯାଉ, ଏବଂ ଯେତିକି ଦଲାଲ ଅଛନ୍ତି, ଯେଉଁ ଗାଁ ଗାଁରେ ଦଲାଲ ମାତିଛନ୍ତି, ସମସ୍ତ ଦଲାଲ ମାନଙ୍କୁ ଧରାଯାଉ। ସରକାର କରପ୍ସନ୍ ବନ୍ଦ କରନ୍ତୁ, ବାରମ୍ବାର ଯେଉଁ କରପ୍ସନ୍ ପ୍ରତିଟି କ୍ଷେତ୍ର ରହୁଛି, OSSC ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, କ'ଣ ପାଇଁ ଲିକ୍ ହେଉଛି? ଛୁଆମାନେ ପାଠ ପଢ଼ୁଛନ୍ତି କଷ୍ଟ କରିକି, ସେମାନେ ପାଉନାହାନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରିଚାଳନା କରୁଥିବା JEE ସିଭିଲ୍ ମେନ୍ ପ୍ରଶ୍ନପତ୍ର ଲିକ୍ ପରେ ଗତକାଲି ଭଦ୍ରକରେ ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ OSSCକୁ କାଠଗଡ଼ାକୁ ଟାଣିଛି। ନିଯୁକ୍ତି ପରୀକ୍ଷାରେ ବାରମ୍ବାର ବିଭ୍ରାଟ ପରେ ସ୍ୱଚ୍ଛ ପରୀକ୍ଷା ପରିଚାଳନାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱର ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱର ବିଶ୍ୱନାଥ ବିଷୟ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।